ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆସନ୍ତୁ ଦେଖିବା, ମୁଁ ଆଜି ବ୍ଲଗ୍ଟି ଆଜି ଠାକୁରଙ୍କ ପାଖରୁ ଆଜି ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ଏଇ ଠାକୁରଙ୍କ ପାଖରେ ଦୀପ ଲଗାଇଲି। ଦୀପ ଲଗାଇ ଦେଇକି ତାପରେ ଆମେ ଛାତ ଉପରକୁ ଯାଇକି ବାଣ ଫାଣ ସବୁ ଫୁଟେଇବା। ସବୁ ଭିଡ଼ିଓ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଭୁଲ ଦେଖନ୍ତୁ ଭିଡ଼ିଓଟି ଜାଣିପାରିବେ। ଦେଖନ୍ତୁ ଏଇଠି କେମିତି କ'ଣ ଆମେ ଛୁରୁ ଛୁରୁ ଧରିକି ଆମେ କରୁଛୁ, ଏନ୍ଜୟ କରୁଛୁ। ସେ ଦେଖନ୍ତୁ କେମିତି କ'ଣ ମାନେ ତାଙ୍କର ଏଇଠି ଗୋଟେ ଛୋଟ ନଟଖଟି ଡ୍ୟାନ୍ସ ଗୋଟେ ହେବ। କିନ୍ତୁ ଦେଖନ୍ତୁ ସବୁ ମୁଁ କେମିତି ସବୁ ଲଗାଇଛି ସବୁ। ଆମର ସବୁ ଏଠି ସବୁ ବାଣ ଦେଖନ୍ତୁ କେମିତି କ'ଣ ସବୁ। ସମସ୍ତଙ୍କ ଘରେ ସବୁ ଲାଇଟ୍ ପୁରା ଚାଲ ପୁରା ସବୁଆଡ଼େ ସମସ୍ତେ ଆଲୋକର ପର୍ବ ସବୁଆଡ଼େ ତ ଆଲୋକମୟ ହେ ସବୁ ଉପର କେତେ ସୁନ୍ଦର ଭାବରେ ଛୁଆଟେ ସବୁ କରିଦେଲେଣି। ଫୁଟିବ ତ ଏମିତି ସବୁ ଆଉ ଏଟା ଭକ୍ତ ବି କେମିତି ଜଳୁଛି ଦେଖନ୍ତୁ। ଆମର ସୋନୁ କିନ୍ତୁ ବହୁତ ଲଗେଇଛି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମେ ତ ଏମିତି ଏନ୍ଜୟ କଲୁ, ଆପଣ କେମିତି ଏନ୍ଜୟ କଲେ କମେଣ୍ଟ କରିକି କୁହନ୍ତୁ। ରଖୁଛୁ, ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ, ସେଫ୍ ରୁହନ୍ତୁ।